ନ୍ୟାଚୁରାଲ୍ ଭାବରେ ସେ ଠିଆ ହେଇଛି। ମୁଁ ଝଡ଼ ହାତରେ ଆଜି ଉଠିଲି, ଉଠିଲା ବର୍ତ୍ତମାନ ନ୍ୟାଚୁରାଲ୍ ଭାବରେ ଭିଡ଼ିଓ କରିଛି, କାହିଁକିନା କିଛି ଇଏ ନାହିଁ। ଉଠିଲି ଦେଖିବା କ'ଣ ହେଉଛି, କୋଉଠି ଯାଇଛି। ବର୍ତ୍ତମାନ ଭଜା ଚାଲିଛି ତ ମେଘ ପାଗ ବି ଆଜି ମେଘ ହେଉଛି ପ୍ରବଳ ଜୋରେ, କିଛି ପାଗ ଖରାପ ଅଛି। ତ ତମେ ଉଠିଲେ ଗାଧା କରିକି ବାହାରିବୁ। ବର୍ତ୍ତମାନ ବୋଉ ତ ମେଡ଼ିକାଲ ପଳେଇଲେ, ତ ବର୍ତ୍ତମାନ ମୁଁ ଗାଧା ହେଇକି ରେଡ଼ି ହେଇଗଲି, ଖାଇବି ବାହାରି ଯିବି। ତ ବର୍ତ୍ତମାନ ଦେଖିବ ତ ଯେମିତି ପାଗ ଚାଲିଛି ସେମିତି ପାଗ, ପୁରା ଖରା ପାଗ। ତ ବର୍ତ୍ତମାନ ଗାଡ଼ି ଧରିବୁ ଯିବୁ ହେରି, କାହିଁକିନା ଡ୍ୟୁଟି ଟାଇମ୍ ପୁରା ଲେଟ୍ ହେଇଗଲାଣି। ତ ବର୍ତ୍ତମାନ ବାହାରିବୁ, ତ ହେଲମେଟ୍ ପିନ୍ଧୁଛି, ଗାଡ଼ି ଧରିକି ବାହାରିବୁ। ଆମେ ବର୍ଦ୍ଧା ହସ୍ପିଟାଲରେ ପହଞ୍ଚିଲୁ, ବର୍ଦ୍ଧାରେ ପହଞ୍ଚିଲୁ, ଡ୍ୟୁଟି ଏଇନା ଜଏନ୍ କରିବୁ। କାହିଁକିନା ବୋଉଙ୍କ ତ ମେଡ଼ିକାଲ ଯାଇଥିଲା, ଆଜି ଖାଇବା ପିଇବା ଟିକେ ଭଲ ହେଇନି, ତ ଯାହା ଥିଲା ଖାଇଦେଇକି ଆସିଲି। ତ ଟିଫିନ୍ ପ୍ୟାକ୍ କରିକି ଆସିଲି ହେରି। ତ ବର୍ତ୍ତମାନ ହସ୍ପିଟାଲ ଭିତରେ ଏଣ୍ଟ୍ରି କରିବୁ, ସାଇନ୍ କରି ଉପରକୁ ଚଢ଼ିବୁ। ତ ବର୍ତ୍ତମାନ ଯାହାକି 1:30 ହେଇଛି, ଯିବି ଟିକେ ହୋଟେଲ, ନା ହୋଟେଲରୁ ଖାଇବା ଆଣିବାର ଅଛି। ତ ପ୍ରଥମେ ହୋଟେଲରେ ପହଞ୍ଚିବା, କ'ଣ ତାଙ୍କ ପାଇଁ ନେବି, ବର୍ତ୍ତମାନ ଗାଡ଼ି କାଢ଼ିବି। ତ ହୋଟେଲ ତ ଆସିଥିଲୁ, ହୋଟେଲରୁ ଧଇଲୁ ସାମାନ। ବର୍ତ୍ତମାନ ଦେଖିବ ତ ସାମାନ ଧଇଲୁ। ତ ବର୍ତ୍ତମାନ ଯିବୁ ହେରି, କାହିଁକିନା 2ଟା ପାର୍ସଲ ଥିଲା ତାଙ୍କର। ବାବୁରେ ଓଦା ହେଇକି ଯିବାକୁ ପଡ଼ିବ, ମେଘ ଝିପି ମେଘ ହେଉଛି। 6ଟା ବାଜିଲାଣି, ଆଜି ସକାଳୁ ତ ମେଘ ହେଉଛି। ଦ୍ୱିପହରେ ଖାଇବାକୁ ନେଇଯାଇବି, ସେତେବେଳେ ବି ମେଘ। ଆଉ ବୋଉଙ୍କ ମେଡ଼ିକାଲ ଆସିବି କି ନାହିଁ, ଖାଇବା ହେବ କି ନାହିଁ, ଗଲାଠୁ ଦେଖାଯିବ। ତ ଗାଡ଼ି ଧରିବୁ ଯିବୁ। ଭାବିଲି ପେଟ୍ରୋଲ ଟାଙ୍କି ଫାଙ୍କା ଥିବ, ଦେଖିଲା ତେଲ ବୋତଲ ଲାଇନ୍। ତ ଗାଡ଼ି ଗଡ଼େଇ ଆଗକୁ ମାରିଯିବା। ତ ତେଲ ପକେଇ ଦେଇକି ଦେଖିବା କ'ଣ ହେଉଛି ଆଉ।